ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ବିଶେଷ କରି ଶ୍ରେଷ୍ଠ ବିଦ୍ୟାର୍ଥୀମାନଙ୍କ ପାଇଁ, ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ 20ଟି ଉପଦେଶ ନିହାତି ପାଳନ କରିବା କଥା। ଏଥିରେ ନିହାତି କହିବା ତ ସଂକୀର୍ଣ୍ଣ ହେବ, କିନ୍ତୁ ପ୍ରକୃତରେ ଯେଉଁମାନେ ଏ 20ଟି ଉପଦେଶକୁ ପାଳନ କରିଥିବେ ତାଙ୍କ ଛାତ୍ର ଜୀବନରେ, ତାଙ୍କ ଜୀବନରେ ଦୁଃଖ କ'ଣ, ଅର୍ଥାତ୍ ସୁଖର ପାହାଡ଼ ଉପରେ ସେ ମଧ୍ୟ କହିବେ ଇଏ କିଛି ନୁହେଁ, ତାଙ୍କ ପାଇଁ ଦୁଃଖର ପ୍ରଶ୍ନ ଉଠୁନି। ଆଉ ସ୍ୱର୍ଗ ତ ସାଧାରଣ କଥା, ପ୍ରତ୍ୟେକ ଦିନ ତାଙ୍କର ସ୍ୱର୍ଗ ସୁଖ ଅନୁଭବ ହେବ। ମନେ ରଖନ୍ତୁ, ଏ 20ଟି ଉପଦେଶ ଛାତ୍ରମାନଙ୍କ ପାଇଁ କ'ଣ, ଭଲ ଭାବରେ ପ୍ରଥମତଃ ପ୍ରାତଃରୁ ଶଯ୍ୟା ତ୍ୟାଗ, ଦ୍ୱିତୀୟରେ ଶାରୀରିକ ବ୍ୟାୟାମ, ତୃତୀୟରେ ନାମସ୍ମରଣ, ଚତୁର୍ଥରେ ଖାଦ୍ୟ ସଂଯମ, ତାପରେ ପଞ୍ଚମରେ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ ପ୍ରକୋଷ୍ଠ। ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ରତା ରହିବା ଦରକାର, ତାଙ୍କ ଅଧ୍ୟୟନ ପ୍ରକୋଷ୍ଠ। ଦାନ ଏବଂ ଧର୍ମଗ୍ରନ୍ଥ, କିଛି ନା କିଛି ଦିନକୁ ଅଳ୍ପ ସମୟ ହେଲେ ବି ଧର୍ମଗ୍ରନ୍ଥ ପଠନ ଏକାନ୍ତ ଆବଶ୍ୟକ। ସପ୍ତମ ନମ୍ବରରେ ଆପଣ ଅଷ୍ଟମ ଠାରୁ ଦେଖନ୍ତୁ, ଯେଉଁ ଅଧ୍ୟୟନ ଯାହା କରିବେ ତାକୁ ମୁଖସ୍ଥ ରଖିବା ଏକାନ୍ତ ଆବଶ୍ୟକ, ମୁଖସ୍ଥ ଅହିଂସା। ଏବଂ ଦଶମ କ୍ରମାଙ୍କରେ ସତ୍ୟ ଭାଷଣ, ଛାତ୍ରମାନଙ୍କର ନିହାତି ଆବଶ୍ୟକ ସତ୍ୟ ଭାଷଣ। ତାପରେ ଆସିଗଲା ବ୍ରହ୍ମଚର୍ଯ୍ୟ ଏବଂ କୁସଙ୍ଗ ତ୍ୟାଗ, ଉପବାସ, ଦିନସାରା ଉପବାସ ରହିବେନି। ଏଠି କହିବାର ଉପବାସ ରହିବାର ଅର୍ଥ, ଉପବାସ ସ୍ୱତନ୍ତ୍ର ଏକ ଅଧ୍ୟାୟ, କିନ୍ତୁ ଭଗବାନଙ୍କ ସନ୍ନିକଟସ୍ଥ ହେବା ଏକ ଉପବାସ ବୋଲି କୁହାଯାଏ। କିନ୍ତୁ ଖାଦ୍ୟ ସଂଯମ ଉପରେ ମଧ୍ୟ ମାସେକ ଗୋଟେ ଦିନ ବା କିଛି ସମୟ ଉପବାସ ମଧ୍ୟ ରହିପାରୁଥିବ, ଏ ପାଠ ସାରିକି ମୁଁ ଖାଇବି, ଆକୁ ମଧ୍ୟ ଏକ ପ୍ରକାର ଉପବାସ କୁହାଯାଏ। ମୌନ ସେବା ତୃପ୍ତି, ଷୋହଳ କ୍ରମାଙ୍କ ପର୍ଯ୍ୟନ୍ତ। ତାପରେ କ'ଣ ନା, ପ୍ରତ୍ୟେକ ଛାତ୍ର ଆତ୍ମନିର୍ଭରଶୀଳତା ହେବା ଆବଶ୍ୟକ। ଯଦି ସେ ନିଜକୁ ନିଜେ ଦୁର୍ବଳ ହେବ, ସେ କିଛି କରିପାରିବନି, ତା'ର ଆତ୍ମନିର୍ଭରଶୀଳତା ହେବା ଏକାନ୍ତ ଆବଶ୍ୟକ। ଆତ୍ମବିଶ୍ଳେଷଣ ପୁନଃ, ତାପରେ କ'ଣ, ଦୈନନ୍ଦିନ ଲେଖନ, ପ୍ରତ୍ୟେକ ଦିନ ସେ ଯାହା କିଛି ହେଲେ ଲେଖିବା ଅଭ୍ୟାସ ରହିବା ଦରକାର। ଏବଂ ଏ ସବୁପରେ, ସବୁ ସରିଲା ପରେ ବିଭୁ ସ୍ମରଣ, ଲେଖାଟି ଆରମ୍ଭ କଲା ଜୟ ଶ୍ରୀରାମ ବା ଜୟ ଜଗନ୍ନାଥ। ଯାହାଙ୍କୁ ହେଲେ କଲମଟିକୁ ମସ୍ତକରେ ଲଗେଇ ଲେଖାଟି ଆରମ୍ଭ। ଏ 20ଟି ଜିନିଷ ଯଦି ଗୋଟେ ଛାତ୍ର ଜୀବନରେ ଜଣେ ପାଳନ କଲା, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ। ରାଜସିଂହାସନ ପାଇପାରେ, କିନ୍ତୁ ଛାତ୍ର ଜୀବନ ପାଇବା ସହଜ କଥା ନୁହେଁ। ତେଣୁ ଛାତ୍ର ଜୀବନରେ ଯିଏ 20ଟି ଜିନିଷକୁ ପାଳନ କରି ଚାଲିବ, ବିଦ୍ୟା ତା ହାତ ମୁଠାରେ ରହିବ, ବିଦ୍ୟାକୁ ସେ କରାୟତ ରଖିପାରିବ, ପାଠ ଭଲ ନିଶ୍ଚିତ ହେବ, ପରୀକ୍ଷାରେ ଉତ୍ତୀର୍ଣ୍ଣ ନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ଏ ଅଧମ କଥା ମନେ ପକାଇବେ। ଜୟ ଜଗନ୍ନାଥ।